ଆଜି ସୁସ୍ଥ ହୋଇ ଘରକୁ ଫେରୁଛି, ଖୁସି ଲାଗୁଛି। ଏଠି ମୁଁ 10 ଦିନ ରହଣି କାଳ ମଧ୍ୟରେ ଏଠିକା ଡାକ୍ତର, ନର୍ସ, ଅନ୍ୟାନ୍ୟ ମେଡ଼ିକାଲ ଷ୍ଟାଫ୍ ଅତ୍ୟନ୍ତ ଭାବରେ ମୋତେ ବହୁତ ଭଲ ଭାବରେ ଚିକିତ୍ସା କରିଛନ୍ତି, ମୋର ମନୋବଳକୁ ଦୃଢ଼ କରିଛନ୍ତି। ଠିକଣା ସମୟରେ ଖାଇବା ଏବଂ ଔଷଧପତ୍ର ଦେବା, BP ଚେକ୍ କରିବା ଇତ୍ୟାଦି ନିଶ୍ଚିତ ଭାବରେ ମୋତେ ଆହୁରି ସୁସ୍ଥ କରିବା ଦିଗରେ ସାହାଯ୍ୟ କରିଛି। ମୁଁ ଏଠି କହିରଖେ ଯେ କିମ୍ସ ପକ୍ଷରୁ ଯେତିକି ଷ୍ଟାଫ୍ ଏଠି ଅଛନ୍ତି ସେମାନେ ଅତ୍ୟନ୍ତ ଭଲ ଭାବରେ ସେବା ଶୁଶ୍ରୂଷା କରୁଛନ୍ତି, ମୋ ସହିତ ଅନ୍ୟ ରୋଗୀମାନଙ୍କ ସହିତ ମଧ୍ୟ ସୁସ୍ଥ କରୁଛନ୍ତି। ଏଠି ଆଉ ଗୋଟେ ବାର୍ତ୍ତା ମୁଁ ଦିଏ ଯେ ମୁଁ ଯେମିତି ପବ୍ଲିକ ଲାଇଫ୍ରେ ରହୁଛି, ଅନ୍ୟମାନେ ଯେଉଁମାନେ ପବ୍ଲିକ ଲାଇଫ୍ରେ ରହୁଛନ୍ତି ବା ଏକ୍ସପୋଜର୍ ଅଛନ୍ତି, କେଉଁଠି ନା କେଉଁଠି କାହା ସଂସ୍ପର୍ଶରେ ଆସି ହୁଏତ ଏ ସିମ୍ପଟୋମେଟିକ୍ ବା ଲକ୍ଷଣ ବିହୀନ ସଂକ୍ରମଣ ବାହକ ହୋଇପାରନ୍ତି। ତେଣୁ ଏଇଟା କୌଣସି ଗୋଟେ ଭୟଭୀତ ହେବା କିମ୍ବା ଘୃଣା କରିବା ବା ଅସୂୟା ମନୋଭାବ ରଖିବା ଭଳି କାମ ନୁହେଁ। ସମସ୍ତେ ସମାଜରେ ଆଗେଇ ଆସିବା କଥା, ଟେଷ୍ଟ ହେବା କଥା। ଟେଷ୍ଟ ହେଉଥିବା ଲୋକ ବା ଯେଉଁମାନଙ୍କର ଲକ୍ଷଣ ବିହୀନ ଥିବା ଲୋକଙ୍କୁ ଅସୂୟା ମନୋଭାବ ନ ରଖି, ତାଙ୍କ ପରିବାରକୁ ଅସୂୟା ମନୋଭାବ ନ ରଖି ତାଙ୍କର ଚିକିତ୍ସାରେ ସବୁ ସାହାଯ୍ୟ କରିବା, ପରିବାରକୁ କେମିତି ଦୃଢ଼ ମନୋବଳ ଦେଇକି ତାଙ୍କୁ ଆଗକୁ ପଢ଼ାଇବା, କଲେ ବୋଧେ ଆମେ କରୋନାକୁ ହରାଇବା ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ଗଢ଼ି ତୋଳିବା।